ଭାରତୀୟ ସେନାର କମାଣ୍ଡୋ ଚିଲ ଶତ୍ରୁ ଦେଶମାନଙ୍କର ଡ୍ରୋନ୍କୁ ନିମିଷ କରି କରିବ ଧ୍ୱଂସ। ଭାରତୀୟ ସେନା ଦେଉଛି ପ୍ରଶିକ୍ଷଣ। ଭାରତୀୟ ସେନା ପାକିସ୍ତାନ ଓ ଚୀନ ଭଳି ଦେଶମାନଙ୍କ ଦ୍ୱାରା ନିୟମିତ ଭାବେ କରାଯାଉଥିବା ଡ୍ରୋନ୍ ଆକ୍ରମଣକୁ ଆଖି ଆଗରେ ରଖି ନୂଆ ରଣନୀତି ପ୍ରସ୍ତୁତ କରିଛି। ଏବେ ଡ୍ରୋନ୍ ବିପଦ ସହିତ ମୁକାବିଲା କରିବା ପାଇଁ ଭାରତୀୟ ସେନା ଏବେ ଚିଲକୁ ତାଲିମ ଦେଇଛି। ଏହାର ନାମ ଅର୍ଜୁନ ରଖାଯାଇଛି। ଏହି ଚିଲକୁ ସବୁ ପ୍ରକାର ତାଲିମ ଦିଆଯାଇଛି, ଯାହାଦ୍ୱାରା ସେ ଡ୍ରୋନ୍ର ବିପଦକୁ ଶେଷ କରିବାକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବ। ଉତ୍ତରାଖଣ୍ଡର ଔଲିଠାରେ ଭାରତ ଆମେରିକା ମଧ୍ୟରେ ଯୁଗ୍ମ ପ୍ରଶିକ୍ଷଣ ଯୁଦ୍ଧାଭ୍ୟାସରେ ଏହି ଚିଲ ଏହାର ଏକ ଉଦାହରଣ ମଧ୍ୟ ପ୍ରସ୍ତୁତ କରିଥିଲା। ଡ୍ରୋନ୍ର ଶିକାର କରିବାକୁ ଏଭଳି ପ୍ରୟୋଗ ଭାରତୀୟ ସେନା ପ୍ରଥମ ଥର ପାଇଁ କରୁଛି। ଏହି ଯୁଦ୍ଧାଭ୍ୟାସ ସମୟରେ ଭାରତୀୟ ସେନା ଏଭଳି ଏକ ସ୍ଥିତି ଉତ୍ପନ୍ନ କରିଥିଲା, ଯେଉଁଥିରେ ଚିଲ ଓ ସେନାର କୁକୁର ମିଶି ଡ୍ରୋନ୍କୁ ଖୋଜି ତାକୁ ଧ୍ୱଂସ କରିବାର ଥିଲା। ସେନାର କୁକୁର ଯେତେବେଳେ ଡ୍ରୋନ୍ର ଶବ୍ଦ ଶୁଣିଲା, ସେତେବେଳେ ସେ ଭୁକିବା ଆରମ୍ଭ କରିଦେଲା। ଚିଲ ଅର୍ଜୁନ ସଙ୍ଗେ ସଙ୍ଗେ ଉଡ଼ିବା ଆରମ୍ଭ କରିଦେଲା ଓ ନିଜ ପଞ୍ଝାରେ ଡ୍ରୋନ୍କୁ ଧ୍ୱଂସ କରିଦେଇଥିଲା। ବାସ୍ତବରେ ଏହି ଚିଲଟି ହେଉଛି ଆଣ୍ଟି ଡ୍ରୋନ୍ ଚିଲ। ଭାରତୀୟ ସେନା ଡ୍ରୋନ୍ ଆକ୍ରମଣର ମୁକାବିଲା କରିବାକୁ ଚିଲ ଓ କୁକୁରମାନଙ୍କୁ ପ୍ରଶିକ୍ଷିତ କରୁଛି। ମେରଠରେ ସେମାନଙ୍କୁ ତାଲିମ ଦିଆଯାଉଛି। ପାକିସ୍ତାନ ଏହି ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଭାରତୀୟ ସୀମାରେ ପଠାଇଥାଏ। ଭାରତୀୟ ସେନା ଓ ସୀମା ସୁରକ୍ଷା ବଳ ପାଇଁ ଡ୍ରୋନ୍ଗୁଡ଼ିକର ମୁକାବିଲା କରିବା ସହଜ ହୋଇନଥାଏ, କିନ୍ତୁ ଚିଲମାନଙ୍କୁ ଆବଶ୍ୟକୀୟ ତାଲିମ ଦେବା ପରେ ଶତ୍ରୁ ଦେଶର ସନ୍ଦିଗ୍ଧ ଡ୍ରୋନ୍କୁ ସମାପ୍ତ କରିବାକୁ ସେନା ଏମାନଙ୍କୁ ବ୍ୟବହାର କରିବାକୁ ଯାଉଛି। ତାଲିମ ପୂରା ହେବା ମାତ୍ରେ ଅର୍ଜୁନ ଚିଲର ସହଯୋଗରେ ପାକିସ୍ତାନ ଓ ଚୀନର ଡ୍ରୋନ୍ଗୁଡ଼ିକୁ ଧ୍ୱଂସ କରିବାକୁ ଆଉ ଆଣ୍ଟି ଡ୍ରୋନ୍ ବନ୍ଧୁକର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଏହି ଚିଲମାନଙ୍କୁ ବ୍ୟବହାର କରାଯିବ। ଖୁବ୍ ଶୀଘ୍ର ଏହି ଚିଲମାନଙ୍କର ତାଲିମ ପୂରା ହେବା ପରେ ସେମାନଙ୍କୁ ସେନାକୁ ପ୍ରଦାନ କରାଯିବ। ଏହି ଚିଲମାନଙ୍କର ବିଶେଷତ୍ୱ ହେଲା ଯେ ଏମାନେ ଖୁବ୍ ଉଚ୍ଚରେ ଉଡ଼ିପାରନ୍ତି ଓ ତାଙ୍କର ଦୃଷ୍ଟି ମଧ୍ୟ ତୀକ୍ଷ୍ଣ, ଅର୍ଥାତ୍ ଶତ୍ରୁ ଦେଶ ଚାହିଁ ମଧ୍ୟ ସେମାନଙ୍କର ଡ୍ରୋନ୍କୁ ଏହି ଚିଲର ଆକ୍ରମଣରୁ ବଞ୍ଚାଇ ପାରିବ ନାହିଁ। ଶତ୍ରୁର ଡ୍ରୋନ୍ ଭାରତୀୟ ସୀମାରେ ପ୍ରବେଶ କରିବା ମାତ୍ରେ ଚିଲ ତା ଉପରେ ଆକ୍ରମଣ କରି ତାକୁ ଧ୍ୱଂସ କରିଦେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।